କେଉଁଥିପାଇଁ ଚାପଗ୍ରସ୍ତ ମୁଁ ଜାଣିନାହିଁ, କିନ୍ତୁ ଆମର ବିଶ୍ୱାସ ସେ ଜଣେ ଯୁବ ସାଂସଦ, ତାଙ୍କୁ ଲୋକ ବହୁତ ଭରସାରେ ଭୋଟ ଦେଇଛନ୍ତି। ଗତଥର ମଧ୍ୟ ଜିତିଥିଲେ, ଏଥରକ ଆହୁରି ଅଧିକ ମାର୍ଜିନରେ ଜିତିଛନ୍ତି। ହି ଇଜ୍ ଅ ଭେରି ଗୁଡ୍ ପାର୍ଲାମେଣ୍ଟେରିଆନ। ଆମର ବିଶ୍ୱାସ ଯେ ଏ କଥାକୁ ସ୍ୱର ପ୍ରଖର ଭାବରେ ଉଠେଇକରି ନିଜ ଅଞ୍ଚଳକୁ ବଞ୍ଚାଇବାର କାମ କରିବେ। ଯେଉଁ ଗଠନ ହେବ ବିକାଶ ବିକଶିତ ଓଡ଼ିଶା ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି, କହୁଛନ୍ତି, ତାର ମେରୁଦଣ୍ଡ ଅବିଭକ୍ତ କୋରାପୁଟ ଜିଲ୍ଲା ହେବାକୁ ଯାଉଛି। ଏଠିକାର ବକ୍ସାଇଟ୍ ଭାରତ ବର୍ଷର ଏବଂ ଓଡ଼ିଶାର ଅର୍ଥନୀତିକୁ ପରିବର୍ତ୍ତନ କରିବ, ଏ ପ୍ରକାର ଏକ ବିଶ୍ୱାସ ଅଛି। କୋରାପୁଟ ଜିଲ୍ଲାରେ ବିଗତ 2 ମାସ ଭିତରେ ଓଡ଼ିଶାରେ ନୂଆ ସରକାର ହେଲା ପରେ 2ଟି ବଡ଼ ଦୁର୍ଘଟଣା ଘଟିଛି ଏ ମାଇନିଂ ଇଣ୍ଡଷ୍ଟ୍ରିକୁ ନେଇକରି। କେନ୍ଦ୍ର ଖଣି ମନ୍ତ୍ରୀ କିଛି ଦିନ ତଳେ ନାଲକୋର ଦ୍ୱିତୀୟ ମାଇନ୍ସକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଥିଲେ, ତାକୁ ସେ ଅଞ୍ଚଳର ଲୋକ ଗମ୍ଭୀର ଭାବରେ ତାକୁ ବିରୋଧ କରିଥିଲେ। ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବାତିଲ ହେଲା, ସେ ଫେରିକି ଚାଲିଗଲେ। ନାଲକୋର ପ୍ରଥମ ମାଇନ୍ସ 50 ବର୍ଷ ପୂର୍ବରୁ ଖଣି ଖାଦାନ ଆରମ୍ଭ ହୋଇଗଲାଣି। ନାଲକୋ ଗୋଟେ ଏଷ୍ଟାବ୍ଲିଶ୍ଡ କମ୍ପାନୀ, ଭାରତବର୍ଷର ନବରତ୍ନ କମ୍ପାନୀ, କିନ୍ତୁ ଅଞ୍ଚଳର ଲୋକଙ୍କର କୌଣସି ବିକାଶ ହୋଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଜମିହରା ଲୋକଙ୍କୁ ରୋଜଗାରର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ଥଇଥାନର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ଯୋଗ୍ୟତାକୁ ବଢ଼େଇବାର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି କୌଣସି କଥାର ବ୍ୟବସ୍ଥା ହୋଇପାରିଲା ନାହିଁ। ବାରମ୍ବାର କହିଲା ପରେ ମଧ୍ୟ ନାଲକୋ ଠକି ଚାଲିଛି। ଠକିଲା ପରେ ଦ୍ୱିତୀୟ ମାଇନ୍ସକୁ ଚୋରା ବାଟରେ ଉଦ୍ଘାଟନ କରିବା ଦୁଃଖଦାୟକ ବ୍ୟବସ୍ଥା। କାଶୀପୁରରେ ମଧ୍ୟ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଆସିଥିଲେ, ତାଙ୍କୁ ମଧ୍ୟ ସେ ଅଞ୍ଚଳରେ ଲମ୍ବା ବିରୋଧ ହେଲା। କିଛି ପ୍ରାଇଭେଟ୍ କମ୍ପାନୀମାନଙ୍କର ନାଁ ଧରିକରି ଯେଉଁମାନେ ସିଜି ମାଳି ଏବଂ କୁଟ୍ରୁ ମାଳିରେ ଖଣି ଉତ୍ପାଦନ କରିବାକୁ ଯାଉଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରମିସନ ଦେଇଛନ୍ତି, ଲୋକଙ୍କର ଆବେଗ ଅଛି ଯେ ସେଠିକାର ବିକାଶ ନ ହୋଇକରି, ସେଠିକାର ଲୋକଙ୍କର ସହିତ କଥାବାର୍ତ୍ତା ନ ହୋଇକରି ଏକପାଖିଆ ଭାବରେ ବିନା ଗ୍ରାମସଭାରେ ସେଠି ଫ୍ୟାକ୍ଟ୍ରି ହୋଇପାରିବ ନାହିଁ କି ଖଣି ଖାଦାନ ଉତ୍ପାଦନ ହୋଇପାରିବ ନାହିଁ, ଉତ୍ତୋଳନ ହୋଇପାରିବ ନାହିଁ। ଏଇ ଯେଉଁ 2ଟି ଘଟଣା ମୁଁ ଆପଣଙ୍କୁ କହିଲି, ଏହା କୋରାପୁଟ ସଂସଦୀୟ କ୍ଷେତ୍ରରେ ଯେଉଁଥିରେ ଲୋକସଭାର ସାଂସଦ ହେଉଛନ୍ତି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର, ଏବଂ 7ଟି ବିଧାନସଭାରୁ 6ଟି ବିଧାନସଭାର ବିଧାୟକ ହେଉଛନ୍ତି କଂଗ୍ରେସର, ଗୋଟିଏ ଜାଗାର ବିଧାନସଭା ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଦୁଃଖଦାୟକ କଥା ଯେ ଏପର୍ଯ୍ୟନ୍ତ 2 ମାସ ଭିତରେ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକସଭା ଚାଲିଲା, ଲମ୍ବା ସମୟ ପର୍ଯ୍ୟନ୍ତ ବିଧାନସଭା ପ୍ରଥମ ଫେଜ୍ରେ ଚାଲିଲା, ଆଜି ବି ଚାଲିଛି, କେହି ଜଣେ ବିଧାୟକ ବା କେହି ଜଣେ ସାଂସଦ ଏ କଥା ଦିନେ ସ୍ୱର ଉତ୍ତୋଳନ ବି କଲେ ନାହିଁ। ଯେଉଁ ଅଞ୍ଚଳର ଲୋକଙ୍କର ବିଶ୍ୱାସ ପାଇକରି ଲୋକ ଭୋଟ ଦେଇଛନ୍ତି, ଆମର ଆଶା ଯେ ଆଗାମୀ ଦିନରେ ଦଳ ମତ ନିର୍ବିଶେଷରେ ନିଜ ଅଞ୍ଚଳକୁ ବଞ୍ଚାଇବା ପାଇଁ, ନିଜ ଲୋକଙ୍କର ଡିମାଣ୍ଡକୁ ଶୁଣିବା ପାଇଁ, ଯେଉଁ ଏଇ ସବୁ ଆଦିବାସୀ ଅଞ୍ଚଳ ଯେତେ ବିଧାୟକ ଏବଂ ଯେତେ ସାଂସଦ ଏଠୁ ଏଇ ଅଞ୍ଚଳରୁ ଯାଇଛନ୍ତି, ସମସ୍ତେ ସେହି ବର୍ଗର ଲୋକ, ଅନ୍ତତଃ ନିଜ ବର୍ଗର ଲୋକଙ୍କର କଥା ବ୍ୟାକୁଳତା ଥାଇକରି ଏ କାମକୁ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ପେରିଫେରାଲ୍ ଡେଭଲପମେଣ୍ଟ ତ ସେୟା ତ ଆମର ମୂଳ କଥା ହେଉଛି, କୌଣସି ଦଳ କଥା ନାହିଁ, ପେରିଫେରାଲ୍ ଡେଭଲପମେଣ୍ଟ ନାଲକୋ କଲା ନାହିଁ। ପେରିଫେରାଲ୍ ଡେଭଲପମେଣ୍ଟ ନାଲକୋ ଯଦି କରିଥାନ୍ତା 50 ବର୍ଷ ଭିତରେ, ଦ୍ୱିତୀୟ ମାଇନ୍ସକୁ ବିରୋଧ ହୋଇନଥାନ୍ତା, ମନ୍ତ୍ରୀଙ୍କୁ ଫେରିବାକୁ ପଡ଼ିନଥାନ୍ତା। ବିଜୁ ଜନତା ଦଳ ଗତ ଦିନରେ ସରକାରରେ ଥିଲାବେଳେ ମଧ୍ୟ, କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ତା ସାମ୍ନାରେ ମଧ୍ୟ ନାଲକୋର ଡିମାଣ୍ଡ, ଯେଉଁ 1/9/2021 ମସିହାରେ ନାଲକୋ ସହିତ ଯେଉଁ MOU ସାଇନ୍ ହୋଇଥିଲା ଯେ ଏଇ ଏଇ କାମ ବିକାଶ ହେବ ଆସନ୍ତା 3 ବର୍ଷ 2 ବର୍ଷ ଭିତରେ, ସେଥିରେ ସବୁ ସିଗ୍ନେଟାରୀ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଏବଂ ନାଲକୋ। ତେଣୁ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଡିମାଣ୍ଡକୁ ଗତ ଦିନରେ ସରକାରରେ ଥିଲାବେଳେ ବି ଥିଲା, ଆଜି ମଧ୍ୟ ଅଛି।